ହ୍ୟାଲୋ ଷ୍ଟୁଡେଣ୍ଟସ୍, ଓଜେଇର ତୁମର ଆଡ଼ମିଟ୍ କାର୍ଡ଼ ଆସିଯାଇଛି, ସେଇଟା ଆମେ ଡାଉନଲୋଡ଼୍ କରି ଦେଖିବା। ଓଜେଇର ତୁମେ ଅଫିସିଆଲ ୱେବସାଇଟ୍କୁ ପଳାଇବ, ojei.nic.inକୁ, ଏଣ୍ଡ ସେଠି ଆମେ ଦେଖିବା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବା। ଆଉ ମକ୍ ଟେଷ୍ଟ ବି ତୁମେ ଆସିଯାଇଛି ଦେଖିପାରିବ, ମକ୍ ଟେଷ୍ଟ ବି କ୍ଲିକ୍ କରି ଆମେ ଦେଖିବା। ତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କ୍ଲିକ୍ କଲେ ଆପ୍ଲିକେସନ୍ ନମ୍ବରଟା ଏଠି ତୁମେ ଏଣ୍ଟର୍ କରିଦେବ। ଆପ୍ଲିକେସନ୍ ନମ୍ବର ଯଦି କପି କରୁଛ ସେଠି କହିଲେ ତୁମେ ଯେ ମଝିରେ ସ୍ପେସ୍ ଜାଗା ରହୁଛି ସେସବୁ କାଟିବ, ଏଣ୍ଡ ତୁମେ ଆର ଡେଟ୍ ଅଫ୍ ବାର୍ଥ ତା'ର ବି ତୁମର ଯେଉଁ ମନେ ରଖିଛି ସେଟାକୁ ଡେଟ୍ ଅଫ୍ ବାର୍ଥ ବି ଦେବ। ଡେଟ୍ ଅଫ୍ ବାର୍ଥ ଏଇ ଟାଇପ୍ରେ ଦେବ। ଡେଟ୍ ଅଫ୍ ବାର୍ଥ ଦେଇ ସାରିଲା ପରେ ତୁମେ ଲଗ୍ଇନ୍ କରିବ। ଲଗ୍ଇନ୍ କଲେ ଦେଖିପାରିବ ଏଠି ତୁମେ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ ଅଛି, ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିବ। ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କଲେ ତୁମର ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼୍ ହୋଇଯିବ। ସୋ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଲା ପରେ ଆମେ ଦେଖିପାରିବା ଏଠି ଆଡ଼ମିଟ୍ କାର୍ଡ଼ର ତୁମର ଡିଟେଲ୍ସ ସବୁ ଅଛି। ଆଡ଼ମିଟ୍ କାର୍ଡ଼ର ତୁମର ଏକ୍ଜାମ୍ର ଡେଟ୍ ଅଛି, ଏକ୍ଜାମ୍ର ସିଫ୍ଟ ଅଛି, ଏକ୍ଜାମ୍ ଟାଇମିଂ, ଏକ୍ଜାମ୍ ସେଣ୍ଟର୍ ସବୁ ଦେଇଛି। ଏଣ୍ଡ ଏଠି ଇନଷ୍ଟ୍ରକ୍ସନ୍ ତୁମେ ନିଜେ ପଢ଼ିପାରିବେ, ଏସବୁ ଯାହା ନର୍ମାଲ୍ ଇନଷ୍ଟ୍ରକ୍ସନ୍ ଯାହା, ସେମିତି କିଛି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ସ ନାହିଁ। ଏଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ତୁମ ଲାଷ୍ଟକୁ ଡିକ୍ଲେରେସନ୍ ଫର୍ମ ଗୋଟେ ଦେଇଛି COVID-19 ପାଇଁ। ଡିକ୍ଲେରେସନ୍ ଫର୍ମଟା ତୁମକୁ ପ୍ରିଣ୍ଟ ଆଉଟ୍ କରି ଆକୁ ଫିଲ୍ଅପ୍ କରିଦେବ। ଫିଲ୍ଅପ୍ କରି ତୁମେ ଏଇଟାକୁ ତୁମର ଏକ୍ଜାମ୍ ସେଣ୍ଟର୍କୁ ଏଇଟା ଧରିଯିବ। ଏଲଙ୍ଗ ୱିଥ୍ କ'ଣ ଏଇଟା ନେବ, ଆଡ଼ମିଟ୍ କାର୍ଡ଼ଟା ନେବ, ଫାର୍ଷ୍ଟ ପେଜ୍ଟା ଅଛି ଆଡ଼ମିଟ୍ କାର୍ଡ଼ଟା, ଏଣ୍ଡ ତୁମର ଯେଉଁ ଲାଷ୍ଟ ପେଜ୍ରେ ଅଛି ଲାଷ୍ଟ ପେଜ୍ଟା ଡିକ୍ଲେରେସନ୍ ଫର୍ମଟା ପ୍ରିଣ୍ଟ ଆଉଟ୍ କରିଦେବ। ପ୍ରିଣ୍ଟ ଆଉଟ୍ କରିକି ଆକୁ ଫିଲ୍ଅପ୍ କରିଦେବ, ଏହା ସହିତ ତୁମର ଅରିଜିନାଲ୍ ଡକ୍ୟୁମେଣ୍ଟ ତୁମେ ନେଇକି ଯିବ। ସୋ ଏ ଯେଉଁ ଡିକ୍ଲେରେସନ୍ ଫର୍ମଟା ଅଛି, ସେଲ୍ଫ ଡିକ୍ଲେରେସନ୍ ଫର୍ମଟା ଆକୁ ଫିଲ୍ଅପ୍ କିନ୍ କରିବାର ମୁଁ ଏଇଟା ତୁମକୁ କହିଦେଉଛି। ଦେଖ, ଆଇ ତୁମ ନାଁ ଲେଖିଦେବ, ତୁମ ନାଁଟା ଲେଖିଦେବ। ଆଇ ପରେ କ'ଣ, ତୁମର ନାଁ ନିଜ ନାଁ ଲେଖିଦେବ, ସନ୍ ଆଣ୍ଡ ଡଟର୍ ଅଫ୍ ଫାଦର୍ସ ନାଁ ଲେଖିଦେବ, ଆଣ୍ଡ ରେସିଡେଣ୍ଟ ଅଫ୍ ରେସିଡେଣ୍ଟ ମାନେ କ'ଣ ତୁମ ଜାଗା, ତୁମ ଲୋକେସନ୍ର ଡିଟେଲ୍ସ ଆଡ୍ରେସ୍ ଲେଖିଦେବ, ତୁମ ଆଡ୍ରେସ୍ଟା ଲେଖିଦେବ ଏଠି। ଆଣ୍ଡ ତଳେ କ'ଣ ଦେଖ, ଫଲୋଇଙ୍ଗ ଲାଇକ୍ ସିମ୍ପଟମ୍, ଏସବୁ ସିମ୍ପଟମ୍ କ'ଣ ଅଛି କି ଏସବୁ ଯାକ କେଉଁ ଉପରେ କ୍ଲିକ୍ କରିବା ଦରକାର ନାହିଁ। ତୁମ ଯଦି ଏଠି କ'ଣ ଫିଭର୍, ଜ୍ୱର, ଘାସ, ବ୍ରିଥନେସ୍ ଯଦି ପ୍ରୋବ୍ଲେମ୍ କ'ଣ ହେଉଛି ହେଲା କ୍ଲିକ୍ କରିବ, ନହେଲେ ଏଇଟା କିଛି କ୍ଲିକ୍ କରିବା ଦରକାର ନାହିଁ। ଏଇଠି ବି ଅଦର୍ ସ୍ପେସିଫାଇ, ଏଇଠି ବି କିଛି ସ୍ପେସିଫାଇ, କିଛି ବି ଏଇଠି କିଛି ଲେଖିବା ଦରକାର ନାହିଁ, କିଛି କେଉଁଠି ବି ଟିକ୍ କରିବା ଏଇଠି ଦରକାର ନାହିଁ। ଏଇଠି ବି କିଛି ଟିକ୍ କରିବା ଦରକାର ନାହିଁ, କାହିଁକିନା ଏଇଟା କ'ଣ ଲେଖିଛି, କ୍ଲୋଜ୍ କଣ୍ଟାକ୍ଟରେ COVID-19 କାହାକୁ ହୋଇଥିଲା, ତା ସହିତ କ୍ଲୋଜ୍ କଣ୍ଟାକ୍ଟରେ ଆସିଛ କି, ତ ଏସବୁ ଯାକଗୁଡ଼ା ବି ଟିକ୍ କରିବା ଦରକାର ନାହିଁ। ନେକ୍ସଟ କ'ଣ ହେଲା, ଏଇ ଯେଉଁ ଟ୍ରାଭେଲ୍ କରିଛ କି, ସିଟି ମାନେ କେଉଁ ଜାଗାରୁ ତୁମେ ଟ୍ରାଭେଲ୍ କରିଛ କି, ଏ ଜାଗାରେ ବି କିଛି ବି ଫିଲ୍ଅପ୍ କରିବା ଦରକାର ନାହିଁ, ବିଲକୁଲ ଫିଲ୍ଅପ୍ କରିବା ଦରକାର ନାହିଁ। ଫିଲ୍ଅପ୍ ବି କରିପାରିବା, ଏବେ ସପୋଜ୍ ମନର ଜଣେ ଝାଡ଼ଖଣ୍ଡରୁ ଆସୁଛି, ଯଦି ବ୍ରହ୍ମପୁର ହଉ ଭୁବନେଶ୍ୱର ଆସୁଛି, ସିଏ ଏଇଟା ଫିଲ୍ଅପ୍ କରିଲେ ହେବ, କେଉଁ କେଉଁ ସିଟି ଦେଇକି ଆସିଲା ସେ ଜଷ୍ଟ ଫିଲ୍ଅପ୍ କରିଦେଲେ ହେବ, ଏଇଟା ଡେଟ୍ ହିସାବରେ ଦେଇଛି। ଆଉ ନର୍ମାଲି ଆମେ ଓଡ଼ିଶାର ପିଲାଙ୍କ ପାଇଁ ଏଇଟା କିଛି ଅନ୍ନେସେସରି କିଛି ବି ଦରକାର ନାହିଁ, ଫିଲ୍ଅପ୍ କରିବା ଦରକାର ନାହିଁ। ନେକ୍ସଟ କ'ଣ ଅଛି, ଏଇଠି ତୁମର କ୍ୟାଣ୍ଡିଡ଼େଟ୍ର ଫଟୋଟା ତୁମେ ଏଇଠି ଦେଇଦେବ, ଯେଉଁ ଫଟୋଟା ତୁମେ ଅଲରେଡ଼ି ଆପ୍ଲିକେସନ୍ରେ ଦେଇଥିଲ ସେଇ ଫଟୋ ଏଠି ଦେବ। ଆଣ୍ଡ ତୁମର ଏଠି ଲେଫ୍ଟ ଥମ୍ର ଇମ୍ପ୍ରେସନ୍ ଦେଇଦେବ, ଆଣ୍ଡ କ୍ୟାଣ୍ଡିଡ଼େଟ୍ ଏଠି କ୍ୟାଣ୍ଡିଡ଼େଟ୍ ପ୍ୟାରେଣ୍ଟ ସିଗ୍ନେଚର୍, ଫାଦର୍ସ ହଉ ନହେଲେ କିଏ ବି, ପ୍ୟାରେଣ୍ଟସ୍ କହିଲେ ଭାଇ ବି ସିଗ୍ନେଚର୍ କରିପାରିବେ, କିଏ ବି ସିଗ୍ନେଚର୍ କରିପାରିବେ, ଏନି ୱାନ୍ କ୍ୟାନ୍ ସିଗ୍ନେଚର୍ ଇୟର୍। ଆଣ୍ଡ ତୁମର ଏଠି କ୍ୟାଣ୍ଡିଡ଼େଟ୍ ସିଗ୍ନେଚର୍ ତୁମେ ନିଜେ ଏଠି ସିଗ୍ନେଚର୍ କରିଦେବ, ଆଣ୍ଡ ପ୍ରିଣ୍ଟ ଆଉଟ୍ କାଢ଼ିକିରି ସବୁ ଫିଲ୍ଅପ୍ କରିଦେବ। ଫିଲ୍ଅପ୍ କରି ଏଇଟା ତୁମେ ଏକ୍ଜାମ୍ ସେଣ୍ଟର୍କୁ ଏଇଟା ଧରିଯିବ। ଆଉ ଯାହା କିଛି ଯଦି ଡାଉଟ୍ ରହୁଛି କହିଲେ ତୁମେ ଟେଲିଗ୍ରାମ୍ରେ ଗ୍ରୁପ୍ ଅଛି ଆମର, ସେଠି ତୁମେ ପଚାରିପାରିବ, ସେଠି ମୁଁ କ୍ଲାରିଫାଇ କରିଦେବି। ଆଉ ଅଦରୱାଇଜ୍ ତୁମେ କମେଣ୍ଟ ସେକ୍ସନ୍ରେ ବି ପଚାରି ପାରିବ। ଆଉ ସବୁ ଡିଟେଲ୍ସ ଅଛି, ତୁମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିକିରି ଏକ୍ଜାମ୍ ସବୁ ଡିଟେଲ୍ସ ଯାକ, ଇନଷ୍ଟ୍ରକ୍ସନ୍ ଡିଟେଲ୍ସ ସବୁ ଦେଖିପାରିବ, ଯେଉଁଟା ପ୍ରୋବ୍ଲେମ୍ ଯଦି ବୁଝା ପଡ଼ୁନି ତୁମେ ପଚାରି ପାରିବ। ଆଉ ଦେଖିବା ଆମେ ତା'ର ତୁମର ମକ୍ ଟେଷ୍ଟ ବି ଆସିଯାଇଛି, ମକ୍ ଟେଷ୍ଟ ବିଷୟରେ ଆମେ ଦେଖିବା। ମକ୍ ଟେଷ୍ଟଟା ଆମେ ଦେଖିଦେବା, ମକ୍ ଟେଷ୍ଟଟା କେଉଁ ଟାଇପ୍ର ଅଛି ଦେଖ। ମକ୍ ଟେଷ୍ଟ ଏଇଠି ଦେଖିପାରିବ, ଯେଉଁମାନେ ଏମ୍ ଫାର୍ମ, ବି ଫାର୍ମ, ବିଟେକ୍ ଏସବୁ ଯାକ ଦେଇପାରିବ। ମୁଁ ଗୋଟେ ଏଲିଟେକ୍ ଡିପ୍ଲୋମାଟା ଦେଖାଇ ଦେଉଛି, ଏଲିଟେକ୍ ଡିପ୍ଲୋମାଟା କ୍ଲିକ୍ କରିବ, ଯେଉଁମାନେ ଡିପ୍ଲୋମା ବାଲା ଡିପ୍ଲୋମା କ୍ଲିକ୍ କରିବ, ଏଇଟା ଦେଖିପାରିବ। ଏଇଟା ତୁମର ଆକ୍ଚୁଆଲି TCS କଣ୍ଡକ୍ଟ କରିବ ଏକ୍ଜାମ୍ଟା, ତୁମର ଯେଉଁ ଆକ୍ଚୁଆଲ୍ ଏକ୍ଜାମ୍ଟା ବି TCS କଣ୍ଡକ୍ଟ କରିବ, ଦେଖିପାରିବ ଏଠି TCS ଆୟନ୍ ଡିଜିଟାଲ। ତ ପ୍ରାୟ ଆୟନ୍ ଡିଜିଟାଲ ଯାହାର ତୁମର ଏକ୍ଜାମ୍ରେ ପଡ଼ିବ, ତ ତୁମେ ଏକ୍ଜାମ୍ ହଲ୍ରେ ଏଇଠି ତୁମର ଏଇଟା ତ ଡେମୋଟା, ମକ୍ ଟେଷ୍ଟଟା ଏକ୍ଜାମ୍ ହଲ୍ରେ କେଉଁ ଟାଇପ୍ରେ ଆସିବ ସେ ଜିନିଷଟା ଏଠି ସେ ଦେଇଛି। ସୋ ଏକ୍ଜାମ୍ ହଲ୍ରେ ଦେଖିପାରିବ, ତୁମର ଏଠି ନାଁ ଆସିବ, ଆଣ୍ଡ ତୁମର ଏଠି ଫଟୋ ରହିବ। ଏଇଠି ତୁମେ ଲଗ୍ଇନ୍ ଡିଟେଲ୍ସ ତୁମେ ଏକ୍ଜାମ୍ ସେଣ୍ଟର୍ କହିବେ, ଲଗ୍ଇନ୍ ଡିଟେଲ୍ସ ଏଣ୍ଟର୍ କରି ତୁମେ ସାଇନ୍ ଇନ୍ କରିବ। ସାଇନ୍ ଇନ୍ କଲା ପରେ ତୁମର ସବୁ ଡିଟେଲ୍ସ ଆସିବ, ଦେଖିବ ଏଠି ସବୁ ଇନଷ୍ଟ୍ରକ୍ସନ୍ ଆସିଯିବ, ଡିଫରେଣ୍ଟ କଲର୍ରେ କେଉଁଟା କୋଶ୍ଚିନ୍ ଆଟେଣ୍ଡ ହେଇନି, ଏଇଟା ଦେଖିବ, ନିଜେ ଦେଖି ଜାଣିପାରିବ, କିଛି ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। ନେକ୍ସଟ୍ ମାରିବ, ନେକ୍ସଟ୍ ମାରିଲା ପରେ ଆଇ ଏଇଟା କ୍ଲିକ୍ କରିକିରି ଆଇ କନଫର୍ମ ଅର୍ ରିଡ୍ ଇନଷ୍ଟ୍ରକ୍ସନ୍ ଏଇଟା ମାରିଲା ପରେ ଆଇ ରେଡ଼ି ଟୁ ବିଗିନ୍ ମାରିବ। ରେଡ଼ି ଟୁ ବିଗିନ୍ ମାରିଲା ପରେ ତୁମର ଆସିଯିବ ଡିଟେଲ୍ସ ସବୁଗୁଡ଼ାକ, କେଉଁ ଟାଇପ୍ର କ'ଣ ଗୋଟେ ଗୋଟେ କୋଶ୍ଚିନ୍ ଆସିବ ସେସବୁ
ଏଠି ଦେଖିପାରିବ, ସେଇଠି ତମେ ଦେଖିପାରିବ କୋଶ୍ଚିନ୍ ଗୁଡ଼ାକ ଆସିଯାଇଛି, ଆଣ୍ଡ ରାଇଟ୍ ସାଇଡ଼୍ରେ ତମେ ସବୁ କୋଶ୍ଚିନ୍ ନମ୍ବର ଯାହା ଦେଖିପାରିବ, ପର୍ଟିକୁଲାର କୋଶ୍ଚିନ୍କୁ ବି ଜମ୍ପ କରିପାରିବା, କୋଶ୍ଚିନ୍ ନମ୍ବର ୱାନ୍କୁ ମନରେ ଆଟେଣ୍ଡ କରିବା, ଏଇଟା କ'ଣ ଦେଇଛି ତା ଆନ୍ସର୍ ମୁଁ ଜାଣିନି, କିଛି ବି ମାରିଦେଉ ଯୋଡ଼େ, ତ ନେକ୍ସଟ ତମେ କ'ଣ କରିପାରିବ ସେଭ୍ ଆଣ୍ଡ ନେକ୍ସଟ ମାରିକି ନେକ୍ସଟ କୋଶ୍ଚିନ୍କୁ ଯାଇପାରିବ, ଆଣ୍ଡ ଏଇଠି ପର୍ଟିକୁଲାର କୋଶ୍ଚିନ୍କୁ ଯଦି ଜମ୍ପ କରିବାକୁ ଚାହୁଁଛେ କୋଶ୍ଚିନ୍ ନମ୍ବର 10କୁ, ତ କୋଶ୍ଚିନ୍ ନମ୍ବର 10 କ୍ଲିକ୍ କଲେ ଡାଇରେକ୍ଟ କୋଶ୍ଚିନ୍ ନମ୍ବର 10 ପଳେଇ ଆସିବ। ତ ତମର ଏଇଠି ଡେମୋ ପାଇଁ ସିଏ ସବୁ 30ଟା କୋଶ୍ଚିନ୍ ଦେଇଛି, ତ ଏକ୍ଜାମ୍ ହଲ୍ରେ ତମର କେତେଟା କୋଶ୍ଚିନ୍ ଆସିବ, 120 କୋଶ୍ଚିନ୍ ଆସିବ, ସବୁ ଡିଫରେଣ୍ଟ ଡିଫରେଣ୍ଟ ସେକ୍ସନ୍ରୁ ଆସିବ। ଏ ଉପରେ ଦେଖିପାରିବ ତମର ଡିଫରେଣ୍ଟ ଡିଫରେଣ୍ଟ ସେକ୍ସନ୍ ରହିବ, ଏଠି କ'ଣ ଲେଖା ହେଇଛି ଏଲିଟେକ୍ ଡିପ୍ଲୋମା ଲେଖା ହେଇଛି, ତ ତମର କ'ଣ ଆସିବ ଇଲେକ୍ଟ୍ରିକାଲ ସେକ୍ସନ୍ ଆସିବ, ମ୍ୟାଥ୍ ସେକ୍ସନ୍ ଆସିବ, ଆଉ ମେକାନିକ୍ ସେକ୍ସନ୍ ଆସିବ। ତ ତମେ ଚାହିଁଲେ ଫାର୍ଷ୍ଟ ଯେଉଁ ବି ସେକ୍ସନ୍କୁ ଯାଇକି ତମେ ଏକ୍ଜାମ୍ ଦେଇପାରିବ। ଏଠି ସେ ଖାଲି ଏଲିଟେକ୍ ଡିପ୍ଲୋମା ସେକ୍ସନ୍ ବୋଲି ଗୋଟେ ସେକ୍ସନ୍ ରଖିଛି, ତମର ଏକ୍ଜାମ୍ରେ ଯେତେଟା ସବଜେକ୍ଟ ଅଛି ସବୁ ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟ ଡିଫରେଣ୍ଟ ଡିଫରେଣ୍ଟ ସେକ୍ସନ୍ ରହିବ, କ୍ଲିକ୍ କରି ତମେ ପର୍ଟିକୁଲାର ସବଜେକ୍ଟର ଏକ୍ଜାମ୍ ଦେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଠି ତମେ ଦେଖିପାରିବ ମକ୍ ଟେଷ୍ଟ ଆକ୍ଚୁଆଲି ଗୋଟେ ତମକୁ ଦେଇଦେଇଛି, ସାଇଣ୍ଟିଫିକ୍ କାଲକୁଲେଟର ଦେଇଦେଇଛି, କିନ୍ତୁ ଏକ୍ଜାମ୍ରେ ଆକ୍ଚୁଆଲି ତମକୁ କାଲକୁଲେଟର ସିଏ ଦେଉନି। ଲାଷ୍ଟ ଟାଇମ୍ ବି ତମର ଇଣ୍ଡିଆରେ ଦେଇଥିଲା, ଏଇଠି ଦେଇଦେଇଥିଲା କାଲକୁଲେଟର ଦେଇଦେଇଥିଲା ସାଇଣ୍ଟିଫିକ୍ କାଲକୁଲେଟର, ଆଣ୍ଡ ମୁଁ ବି ବହୁତ ସାରା କାଲକୁଲେଟର ଉପରେ ବି ଭିଡ଼ିଓ କରିଥିଲି, କିନ୍ତୁ ସେସବୁ ମୁଁ କାଟିଦେଇଛି ଭିଡ଼ିଓ ଗୁଡ଼ାକ, କାହିଁକିନା ତମ କାଲକୁଲେଟର ସିଏ ଦେଉନି ଏକ୍ଜାମ୍ରେ, ଏକ୍ଜାମ୍ରେ କାଲକୁଲେଟର ତମର ଦେଉନି, ସିଏ ଏଇଠି ଦେଇଦେଇଛି ମକ୍ ଟେଷ୍ଟରେ ଏକ୍ଜାମ୍ରେ କାଲକୁଲେଟର ସିଏ ଦେଉନି। ଆଣ୍ଡ ଏଇଠି ଦେଖିପାରିବ ତମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ତମର ଏଇଠି ଡାଉଟ୍ ଥିବ ଯେ ମାର୍କ ଉପରେ, ସେ ଲେଖିଦେଇଛି କରେକ୍ଟ କୋଶ୍ଚିନ୍କୁ 1 ମାର୍କ, ନେଗେଟିଭ୍କୁ 0 ମାର୍କ, ସେୟା ନୁହଁ, କରେକ୍ଟ କୋଶ୍ଚିନ୍କୁ ତମେ କରେକ୍ଟ କୋଶ୍ଚିନ୍କୁ ନର୍ମାଲି ଆମର 4 ମାର୍କ ରହିବ, ନେଗେଟିଭ୍କୁ 1 ମାର୍କ, ମାନେ କ'ଣ 1/4 ନେଗେଟିଭ୍। ଯଦି କରେକ୍ଟ କୋଶ୍ଚିନ୍କୁ 1 ମାର୍କ ମିଳିବ, ନେଗେଟିଭ୍ ମାର୍କରୁ କେତେ ପଏଣ୍ଟ 0.25, ଦାଟ୍ ଇଜ୍ 1/4 ତମର ନେଗେଟିଭ୍ ହେବ। ଏଇଠି ନେଗେଟିଭ୍ଟା 0 ଲେଖିଦେଇଛି, କିନ୍ତୁ ତମର ନେଗେଟିଭ୍ ମାର୍କିଂ ଅଛି, ଆଉ ନେଗେଟିଭ୍ ମାର୍କିଂ ବିଷୟରେ ବି ତମେ ଇନ୍ଷ୍ଟ୍ରକ୍ସନ୍ ତମେ ଦେଖିପାରିବ, ଇନ୍ଷ୍ଟ୍ରକ୍ସନ୍ ଡିଟେଲ୍ସ ତମର ଦେବ, ଇନ୍ଷ୍ଟ୍ରକ୍ସନ୍ ପେପର୍ ଏଇଠି ଦେଖିପାରିବ, ଇନ୍ଷ୍ଟ୍ରକ୍ସନ୍ ମାରିଲେ ଏଇଠି କ୍ଲିକ୍ କଲେ ଦେଖିବ, ଏଇଠି ସବୁ ନେଗେଟିଭ୍ ହେରିକା ତମ ଏକ୍ଜାମ୍ରେ ଦେଖେଇଦେବ, ନେଗେଟିଭ୍ ଯଦି ଅଛି ହେଲେ ଡିଟେଲ୍ସ ନେଗେଟିଭ୍ ଦେଖେଇଦେବ ସେ ନେଗେଟିଭ୍ ବିଷୟରେ। ଆଣ୍ଡ ଏଇଠି ଗୋଟେ ତମର କୋଶ୍ଚିନ୍ ପେପର୍, ଟୋଟାଲ୍ ସବୁ କୋଶ୍ଚିନ୍ ପେପର୍ ଯାହା ଦେଖିବା ପାଇଁ ଦେଇଛି, ଏ ଉପରେ ଦେଖିପାରିବ କୋଶ୍ଚିନ୍ ପେପର୍ କ୍ଲିକ୍ କଲେ, ଏବେ ସପୋଜ୍ ତମେ କୋଶ୍ଚିନ୍ ଯାହା ଦେଖିବ, କୋଶ୍ଚିନ୍ ଯାହା ଦେଖିଲା ପରେ ତମେ କ'ଣ କରିପାରିବ, ପର୍ଟିକୁଲାର ଯେଉଁ କୋଶ୍ଚିନ୍ ନମ୍ବରଟା ଦେଖିଦେଲେ ଜାଣିଦେବ କୋଶ୍ଚିନ୍ଟା ତମକୁ ଦେଇଛି, ମନର କୋଶ୍ଚିନ୍ ନମ୍ବର 14 ଦେଖ, ଇଫ୍ ଏ ବଡି ଟ୍ରାଭେଲ୍ସ 10 ମିଟର ଡିଷ୍ଟାନ୍ସ ସ୍ପିଡ୍, ତ ସପୋଜ୍ ଏଇ କୋଶ୍ଚିନ୍ ଆନ୍ସର୍ଟା ତମେ ଦେବାକୁ ଚାହୁଁଛ, ନହେଲେ ତ ଦେଖିବ ପର୍ଟିକୁଲାର କେଉଁ କେଉଁ କୋଶ୍ଚିନ୍ ଯାକ ଇଜି ଅଛି, ସେ କୋଶ୍ଚିନ୍ ନମ୍ବର ଯାହା ଟିପି ଦେଇକି ଡାଇରେକ୍ଟ ସେ କୋଶ୍ଚିନ୍କୁ ଜମ୍ପ କରିବି, ସେ କୋଶ୍ଚିନ୍କୁ ଯାଇପାରିବ, କାହିଁକିନା ତମେ ଗୋଟେ ଗୋଟେ କୋଶ୍ଚିନ୍ ଗଲାବେଳକୁ ବହୁତ ସାରା ଟାଇମ୍ ବି ତମର ଲସ୍ ହେଇଯାଇପାରେ, ତ ଡାଇରେକ୍ଟଲି ସବୁ ସୁବିଧା ତମକୁ ସେ ଦେଇଛି। ଆଣ୍ଡ ଆଉ ଥରେ କହିଦେଉଛି ତମକୁ, ଏ କାଲକୁଲେଟର ସିଏ ଏକ୍ଜାମ୍ରେ ଦେବ ନାହିଁ, ହେଲା ତମେ ନିଜେ ନିଜେ ସେଥିପାଇଁ କାଲକୁଲେସନ୍ ଗୁଡ଼ାକ ସିମ୍ପ୍ଲିଫିକେସନ୍ କରିପାରିବ। ଆଣ୍ଡ ଲାଷ୍ଟରେ ତମେ ସବମିଟ୍ କଲା ପରେ ଆଉ କ'ଣ ଅଛି ଦେଖ, ଏଇଠି ମାର୍କ ଫର୍ ରିଭ୍ୟୁ ଏସବୁ ଯାହା ତମେ ଜାଣିଛ ଅଲରେଡ଼ି, ଏ ଜିନିଷ କହିବା କିଛି ଅନେସେସରି ଦରକାର ନାହିଁ, ଯାହା ବି ଡାଉଟ୍ ରହୁଛି ତମେ ପଚାରିଦିଅ ଗୁଗୁଲ ଇଏରେ କମେଣ୍ଟ ସେକ୍ସନ୍ରେ ପଚାର, ନହେଲେ ତ ତମେ ଟେଲିଗ୍ରାମ୍ ଗ୍ରୁପ୍ ଅଛି ଆମର, ସେଠି ବି ପଚାରିପାରିବ, ମୁଁ ରିପ୍ଲାଏ ତମକୁ କରିଦେବି। ଆଣ୍ଡ ଲାଷ୍ଟ ତମେ ସବମିଟ୍ କଲା ପରେ ଏସବୁ ତମେ ଦେଖିପାରିବ, କେତେଟା କୋଶ୍ଚିନ୍ ଆଟେଣ୍ଡ କରିଛ, କେତେଟା ଆନ୍ସର୍, ଏସବୁ ଯାକ ଦେଖିବ, ତା'ପରେ ଇଏସ୍ ମାରିଲା ପରେ ଓକେ କରି ଏକ୍ଜିଟ୍ କରିଦେବ, ହେଇଯିବ ତମର ଏକ୍ଜାମ୍ ହଲ୍ରେ। ଓକେ ଏସବୁ ଦେଇଛି, ହଁ ଏଇ ତମ ଲାଷ୍ଟ ସବୁ ଇଏ ଗୁଡ଼ା ପଚାରିବ, ରେସ୍ପନ୍ସ ଯାହା ପଚାରିବ ତମକୁ, ଆକ୍ଚୁଆଲି ଏ ଯେଉଁ TCS ଏକ୍ଜାମ୍ କଣ୍ଡକ୍ଟ କରୁଛି, ତ ତା'ର ଇଣ୍ଟରଫେସ୍ଟା କେଉଁ ଟାଇପ୍ର ଅଛି, ତମକୁ ରେଟିଂ ଗୁଡ଼ାକ ଦେବାକୁ କହିଛି, 4 ରେଟିଂ ଦେଲେ ଭଲ, 1 ରେଟିଂ ଦେଲେ ଖରାପ ଅଛି, ଏଇଟା କିଛି ସିନେ ମନେଛା ଦେଲେ ହେବ, ନଦେଲେ ବି ହେବ, ସବମିଟ୍ କରିଦେଇକିରି ଓକେ କରିଦେବ, ଓକେ କରିଦେଲେ ତମର ଏକ୍ଜାମ୍ ହଲ୍ରେ ହେଇଯିବ, ଏକ୍ଜିଟ୍ ଏକ୍ଜାମ୍ କରିଦେଇକିରି ଆରାମସେ ତମର କମ୍ପ୍ଲିଟ୍ ହେଇଯିବ ଏକ୍ଜାମ୍। ସୋ ଇଫ୍ ୟୁ ହ୍ୟାଭ୍ ଏନି ଡାଉଟ୍ ଫିଲ୍ ଫ୍ରି ଟୁ କମେଣ୍ଟ ବିଲୋ, ଅର୍ ୟୁ କ୍ୟାନ୍ ଅଲ୍ସୋ ଆସ୍କ ମି ଇନ୍ ଦ ଟେଲିଗ୍ରାମ୍ ଗ୍ରୁପ୍, ଲିଙ୍କ୍ ଇନ୍ ଦ ଡେସ୍କ୍ରିପ୍ସନ୍। ଥ୍ୟାଙ୍କ୍ ୟୁ।